ଯେଉଁମାନଙ୍କ ପାଇଁ ଆଜି ତମର ମୃତ୍ୟୁ ହେଇଛି ସେମାନଙ୍କୁ ନିଜ ରକ୍ତ ଦେଇ ତାର ମୂଲ୍ୟ ପରିଶୋଧ କରିବାକୁ ପଡିବ। ରାଧିକା ଏବେ ଆଉ ଏ ଦୁନିଆରେ ନାହାନ୍ତି। ତୋର ସବୁ ଦୁଃଖ କଷ୍ଟ ଦୂର କରିବା ପାଇଁ ମୁଁ ଅଛି ସତୀ। ଦୁଃଖ କଷ୍ଟ ତ ନିଶ୍ଚୟ ଦୂର ହବ, ହେଲେ ସେଇଟା ତ ମୃତ୍ୟୁ ପରେ ଯାଇହବ। ନୂଆ ବହୁ ଆଜି ରାତି 8ରେ କେବଳ ତରଙ୍ଗରେ।